ও শান্তি আজির আলোচ্য বিষয় সহজ রাজযোগ এ দুনিয়া যোগ শব্দ অতি প্রচলিত ଏବଂ ପ୍ରସିଦ୍ଧ ମଧ୍ୟ ଅଟେ ଏଥିପାଇଁ ବିଦେଶୀମାନେ ମଧ୍ୟ ଭାରତକୁ ଆସି ଯୋଗ ଶିଖନ୍ତି ଶାନ୍ତି ପାଇବା ପାଇଁ ଏ ଯୋଗ ହିଁ ଏକମାତ୍ର ମାଧ୍ୟମ ତେଣୁ ଯୋଗ କହିଲା ମାତ୍ରେ ସାଧାରଣତଃ ବହୁତ ଜଣଙ୍କର ଧାରଣା ହଟ୍ଟ ଯୋଗ ହିଁ ପ୍ରକୃତ ଯୋଗ ଆସନ ପ୍ରାଣାୟମ ଶରୀରକ୍ରିୟା କିନ୍ତୁ ଶରୀରକ୍ରିୟା ମାଧ୍ୟମରେ ଯୋଗାସନ କଲେ ଶରୀର ପାଇଁ ତ ନିହାତି ଉପକାର ହେଉଛି ସତ ଶରୀର ସ୍ୱାସ୍ଥ୍ୟବାନ ହେଉଛି ଶରୀର ପାଇଁ ନିଶ୍ଚୟ ଲାଭପ୍ରଦ କେତେକ ଡକ୍ଟର୍ସ ମାନଙ୍କ ମାଧ୍ୟମରୁ ଶିକ୍ଷା ମିଳୁଛି ଶରୀରର ରୋଗର ମୂଳ କାରଣ ମାନସିକ ଯନ୍ତ୍ରଣା ମନରେ ଅନେକ ପ୍ରକାର ଦୁଶ୍ଚିନ୍ତା ଏବଂ ଟେନସନ୍ ମନର ପ୍ରଭାବ ହିଁ ଶରୀରକୁ ପଡ଼ୁଛି ଯାଦ୍ୱାରା ଶରୀରର ଅନେକ ପ୍ରକାର ରୋଗ ବି ଉତ୍ପନ୍ନ ହେଉଛି ତେଣୁ ଶରୀରକୁ ଯତ୍ନବାନ କରିବା ସଙ୍ଗେ ସଙ୍ଗେ ମନକୁ ମଧ୍ୟ ଶକ୍ତିଶାଳୀ ଏବଂ ସ୍ୱାସ୍ଥ୍ୟବାନ କରିବା ନିହାତି ଦରକାର ତେଣୁ ମନକୁ ଶକ୍ତିଶାଳୀ କରିବା ପାଇଁ ସହଜ ରାଜ୍ୟର ବହୁତ ଉଚ୍ଚ ଶକ୍ତି ଅଛି ସହଜ ରାଜ୍ୟର ଅଭ୍ୟାସ ବଳରେ ଆମେ ସମସ୍ତେ ପରମାତ୍ମାଙ୍କ ସହିତ ବୁଦ୍ଧିର ସମ୍ବନ୍ଧକୁ ଯୋଡ଼ି ଅନ୍ତର୍ନିହତ ଶକ୍ତିକୁ ଜାଗୃତ କରିପାରିବା ତେଣୁ ବର୍ତ୍ତମାନ ନିହାତି ଜାଣିବା ଆବଶ୍ୟକତା ଯୋଗ ମାନେ କ'ଣ ଯୋଗ କାହାକୁ ଆମେ କହିବା ଯୋଗ ମାନ ଯୋଡ଼ିବା ବା ସମ୍ବନ୍ଧ ବା ମିଳନ ସମ୍ବନ୍ଧ ଯୋଡ଼ିବାର କାମ ମନର ସ୍ୱାଭାବିକ ଅଟେ ଆମେ ଗୁପ୍ତରେ ଅନୁଧ୍ୟାନ କଲେ ଅନୁଭବ କରିବା ମନୁଷ୍ୟର ମନ ବ୍ୟକ୍ତି ବ୍ୟବହ ବସ୍ତୁ ଇତ୍ୟାଦି ଆଡ଼େ ମନଟା ବିଚଳିତ ହେଉଛି ଯଦି ବ୍ୟକ୍ତି ସହିତ ସମ୍ବନ୍ଧ ଯୋଡ଼ୁଛି ବା ମନୁଷ୍ୟ ସହିତ ଯଦି ସମ୍ବନ୍ଧ ଯୋଡ଼ୁଛି ମନୁଷ୍ୟ ମନୁଷ୍ୟ ସହିତ ସମ୍ବନ୍ଧକୁ ଯୋଡ଼ିବା ଏହା ମଧ୍ୟ ଗୋଟିଏ ଯୋଗ ए सम्बन्ध कु लौकिक जग क्यावस सम्बन्ध जोडिन्छ मनिष र सम्बन्ध मनिस र सम्बन्ध जति व्यवह सत रु भौतिक जग पनि किंतु निजर आत्मार सम्बन्ध परमात्मा सहित रहिला ताकु आध्यात्मिक जग पनि क ଦେଖିବାକୁ ଗଲେ ତିନି ପ୍ରକାର ସ୍ତର ହେଲା ଲୌକିକ ଏବଂ ଭୌତିକ ଏବଂ ଆଧ୍ୟାତ୍ମିକ ସାଧାରଣତଃ ମନୁଷ୍ୟ ପ୍ରାଣୀ ଲୌକିକ ଏବଂ ଭୌତିକର ଯୋଗର ଅଭ୍ୟସ୍ତ ଅନୁଭବୀ ଆମେ ସମସ୍ତେ ସକାଳୁ ରାତ୍ର ପର୍ଯ୍ୟନ୍ତ ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସି ମଣିଷ ସହିତ ସମ୍ପର୍କ ରଖିବା ସମ୍ବନ୍ଧୀମାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖୁଛୁ ଭୌତିକ ସାଧନର ପ୍ରୟୋଗ କରୁଛୁ ତେଣୁ ଏ ବିଷୟରେ ଆମେ ଅନୁଭବୀ ଅଟୁ କିନ୍ତୁ ସବୁଠୁ ଉଚ୍ଚସ୍ତର ଯୋଗ ସର୍ବଶ୍ରେଷ୍ଠ ଯୋଗ ସହଜ ରାଜ ଯୋଗ ଯାହାକୁ କୁହା ଆତ୍ମା ଏବଂ ପରମାତ୍ମା ସହିତ ମଧୁର ମିଳନ ମନେଇବା ସମ୍ବନ୍ଧ ଯୋଡ଼ିବା ଏହି ଯୋଗ ସର୍ବଶ୍ରେଷ୍ଠ ଯୋଗ ଯାହାକୁ ଅନ୍ୟରେ ଆଧ୍ୟାତ୍ମିକ ଯୋଗ କୁହାଯାଉଛି ଆତ୍ମା ଏବଂ ପରମାତ୍ମା ସହିତ ସମ୍ବନ୍ଧ ଏହି ସମ୍ବନ୍ଧକୁ ଅନ୍ୟ ଅର୍ଥରେ ପରମାତ୍ମା ପିତା ଆମେ ତାଙ୍କ ସନ୍ତାନ ତେଣୁ ପିତା ପୁତ୍ରର ସମ୍ବନ୍ଧ ସହ ସ୍ନେହର ମିଳନ ମନେ ପକାଇବା ବୋଲି କହିପାରିବା ଯୋଗ ଶବ୍ଦ ଶୁଣିଲା ମାତ୍ରେ ଗୋଟେ ଭାରି ମନ ଆସୁଛି ଯୋଗ ଅଭ୍ୟାସ କରିବା ପାଇଁ ମନ ଭିତରେ ଧାରଣା ଆସୁଛି କି ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ କଷ୍ଟସାଧ୍ୟ କରିବାକୁ ପଡ଼ିବ କିନ୍ତୁ ମନେ ପକାଇବା যা সহ স্নেহ এবং অতি নিকটতম সম্বন্ধ রইচি তাকে মনে পকাইবা মধ্য সহজ হে তু মনে পকাইবা আজ সাধারণ জগতে দুনিয়া দেখলে মনে পকাইবা মনুষ্য প্রাণী সকাল রাত্রে পর্যন্ত যেত কোশ প্রকার পরিস্থিতি বাধা পরিধাবিঘ্ন আসুচি দুঃখ আসুচি তাহলে से हे भगवान म दुख दूर गर कष्ट दूर गर हे अल्लाह ए खुदा हे प्रभु दुख समय रे परमात्मा को भगवान को जे जो धर्म र हौ न निश्चय से परमात्मा को डाकुँछ तो प्रश्न आसु मन भित्र मन पकाउछु सत परमात्मा को किंतु मन स्थिर कि नाही मन एकाग्र मनग्र है नाही मन को हिँड पापी मन को हिँड कपटी बोली कि मन गोटे घोडा तुल्य पवन भी तीव्र गति गतिर एपटसेपटे दौडु तेणु परमा मन पकेवाई मन को ठिक दरकार उचित स्थान स्थित मन को गर्नुग्र गराइ सत्परिचय दरकार मन तन एक माध्यम अटे প্রথমে জাঁয়া উচিত যে যোগ লগাইব তার পরিচয় এবং যা সহ যোগ লগাই তার পরিচয় বি জানি নিহতি দরকার অর্থাৎ স্বয়ংর পরিচয় এবং স্বয়ংর পিতা পরমাত্মর পরিচয় উভয় পরিচয় যে যেপর্যন্ত আমি নজাণবা মনে কিপর পকাই বিচয় আমি স্মরণ তা মনে পকাইবা বি অসম্ভব অটে তেম ସବୁଠୁ ପ୍ରଥମେ ନିଜକୁ ଚିହ୍ନିବାକୁ ପଡ଼ିବ ମୁଁ କିଏ ଯୋଗ ଲଗାଇବା ପାଇଁ ଚାହୁଁଛି ସାଧକ ହିସାବରେ ତେଣୁ ପରମାତ୍ମା ଯେ ସର୍ବଶକ୍ତିବ ତାଙ୍କୁ ସାଙ୍ଗ ସହିତ ବୁଦ୍ଧିର ସମ୍ବନ୍ଧ ଯୋଡ଼ିବା ପାଇଁ ତାଙ୍କ ସହିତ ସମ୍ବନ୍ଧ ତେବେ ଯୋଡ଼ିପାରିବି ଯେତେବେଳେ ନିଜେ ନିଜକୁ ଚିହ୍ନିବି ସାଧାରଣ ଶବ୍ଦରେ ଆମେ କହିଦେଉଛୁ ଏ ଶରୀରକୁ ପରିଚାଳନା କରୁଛି ଗୋଟିଏ ଦିବ୍ୟ ଶକ୍ତି ଆଲୌକିକ ଶକ୍ତି ଚେତନା ଶକ୍ତି ଆତ୍ମା आत्मा सम्बन्धित शब्द बा आत्मा सम्बन्धित ज्ञान अल्पे बहुत समस्तै जान्छु तो आत्मा विषय आउ अधिक दरकार करकार माध्यम रे आत्मा कर्म गरुची कर्म गरिक जति बेला कर्म पूरा समाप्ति ते सर छाडिक चाहिँ सत क वास्तविकताको जाँदा वा निहाती दरकार ए शरीर भित्र आत्मा रहे জীৱন বুলি কওঁ যে পৰ্যন্ত শৰীৰ ভিতৰত আত্মা নাহিন্ত এই শৰীৰ বা জীৱন বুলি কৈপাৰিবানি বা তাক যোগ বুলি কৈপাৰিবানি আত্মা শৰীৰৰ দুই দুইটাৰ মিলন যোনক জীৱন কয় যোগবি ত'লে যেপি আত্মা এই পঞ্চতত্বি সব প্ৰকাৰ কাৰ্যু এই পঞ্চতত্বি বঞ্চাই ৰখুঁচি ଏଇ ପଞ୍ଚତତ୍ଵରେ ଯଦି ଗୋଟିଏ ତତ୍ଵ ଅଭାବ ହେଉଛି ତାହେଲେ ମଣିଷ ଜୀବନ ଅଣନିଶ୍ୱାସୀ ଅନୁଭବ କରୁଛି ଖାଲି ମୁଁ ଗୋଟେ ଆତ୍ମା ବୋଲି ଭାବିଦେଲେ ଯଥାର୍ଥ ନୁହେଁ କିନ୍ତୁ ଆତ୍ମା ଯେଉଁଥିରେ ସାତଟି ମୁଖ୍ୟ ଗୁଣ ଅଛି ଏ ସାତଟା ଗୁଣର ସ୍ୱରୂପ ହିଁ ଆତ୍ମା ଅଟେ ପାଞ୍ଚ ତତ୍ଵ ଦ୍ଵାରା ଶରୀର ଯେମିତି ଗଠିତ गोटे दुईटा कमी जति कमिरहे अभाव ताले चाहिँ जेपरि अननिश्वासी अनुभव करूची ठीक से प्रकार ए सातटी गुणर भरपूर बा पूर्ण संपन्न पुंजी आत्मा से सातटी गुणर गुणहरू जति बोटे दुईटा गुण भी जि अभाव हुए ताले त जीवनर मध्य भारक्रांत अनुभव करूची ମାନସିକ ଯନ୍ତ୍ରଣାରେ ଅନୁଭବ କରୁଛି ତେବେ ଆମେ ଜାଣିବା ଆତ୍ମାର ସାତଟି ଗୁଣ କ'ଣ କ'ଣ ସବୁଠୁ ପ୍ରଥମ ଗୁଣ ଅଟେ ଆତ୍ମା ଶାନ୍ତି ସ୍ୱରୂପ ଯଦି କୌଣସି ପ୍ରକାର ପରିସ୍ଥିତି ଆସୁଛି କି ଅତିରିକ୍ତ ଉତ୍ତେଜନାପୂର୍ଣ୍ଣରେ ଶବ୍ଦରେ କଥା ଗୁଡ଼ା କହୁଛୁ ପରିସ୍ଥିତିର ଅଧୀନସ୍ଥ ହୋଇକି କହି ତ ଦେଉଛୁ କିନ୍ତୁ ପର ମୁହୂର୍ତ୍ତରେ ସୂକ୍ଷ୍ମ ଭାବରେ ମନ ଭିତରେ ଗୋଟିଏ ଅନୁତାପ ଆସୁଛି এ শব্দ এ প্রকার কথা মতে কচিত ন যেহেতু আত্মার স্ব স্বরূপ হি শান্ত স্বরূপ সে শাতে কু দেহ স্মৃতিরে আসি হজাই দিয়ে সে কিছুক্ষণপ্রাই অনুতাপ করছে তো এত প্রমাণ মিলুছি আত্মা শান্ত স্বরূপর ঠিক সে প্রকার আত্মার দ্বিতীয় গুণ সুখ স্বরূপ তৃতীয় প্রেম স্বরূপ ସମସ୍ତେ ଚାହାନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ ପ୍ରେମ ସମ୍ପୂର୍ଣ୍ଣରେ ପ୍ରେମ ସ୍ୱରୂପରେ ମିଳିମିଶିକି ଚଳିବା ଆତ୍ମା ଆନନ୍ଦ ସ୍ୱରୂପ କିଏ ବା ନିରାଶ ଜୀବନ ଯିବାକୁ ଚାହୁଁଛି ସମସ୍ତେ ଚାହାନ୍ତି ଆନନ୍ଦରେ ଜିଇଁବା ପାଇଁ ପରିସ୍ଥିତି ପରିବେଶ କିଛି ଯଦି ଏମିତି ଆସୁଛି ତା ପାଖରେ ଅଘଟଣା ଘଟୁଛି ମନ ନିରାଶ ହତାଶ ହୋଇଯାଉଛି সে কিন্তু খোঁজি বলছে কিছু আনন্দ কমিটি জীবন জীবি তো আনন্দ স্বরূপবি আত্মার বাস্তবিক গুণ এ প্রকার আত্মা জ্ঞান স্বরূপ পবিত্র স্বরূপ এবং শক্তি স্বরূপ এ মুখ্য সাতটি গুণরে পরিপূর্ণ সাতটি গুণরে ভরা সম্পন্ন আত্মা আজি সংসারের যা কিছু দুঃখ অশান্তি ମାନସିକ ଯନ୍ତ୍ରଣା ଯେଉଁ ଅନୁଭୂତି ହେଉଛି ଏହାର ମୂଳ କାରଣ ହିଁ ଏହା ଅଟେ କି ସାତଟି ଗୁଣରୁ କିଛି ନା କିଛି ଗୁଣର ଆମେ କମିବା ଅଭାବ ଅନୁଭବ କରୁଛୁ ତେଣୁ ସାତଟି ଗୁଣର ପୂର୍ଣ୍ଣ ଆତ୍ମା ଏ ସାତଟି ଗୁଣକୁ ନେଇକି ଆତ୍ମାକୁ କୁହାଯାଉଛି ସତଗୁଣି ଆତ୍ମା ଆତ୍ମା ପ୍ରକୃତରେ ସତଗୁଣି ସାତଟି ଗୁଣରେ ପରିପୂର୍ଣ୍ଣ କିନ୍ତୁ ସମୟ ପରିସ୍ଥିତି ଅନୁସାରେ ଗୀତାରେ ଲେଖାଇଥିବା ମହାବାକ୍ୟକୁ ଯଦି ଆମେ ମନେ ପକାଇବା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ହେ ଅର୍ଜୁନ ପରଧର୍ମ ଦୁଃଖ ଦିଏ ସ୍ୱଧର୍ମ ସୁଖ ଦିଏ ସ୍ୱଧର୍ମ ଅର୍ଥାତ୍ ଆତ୍ମାର ଧର୍ମ ଆତ୍ମାର ଧର୍ମ କ'ଣ ଧର୍ମ ମାନା ଧାରଣା ଆତ୍ମାରେ ଯେଉଁ ସାତଟି ଗୁଣ ସେ ସାତଟି ଗୁଣକୁ ଜୀବନରେ ଅଙ୍ଗ ନିଭାଇବା ଅନୁଭବ କରିବା ହିଁ ପ୍ରକୃତ ଧାରଣା କିନ୍ତୁ ଯେତେବେଳେ ଆତ୍ମା ଶରୀରର ପସ୍ତ୍ରକୁ ଧାରଣ କରି ଅଭିନୟ କ୍ଷେତ କରୁଛି ଦେହର ଅଭିମାନ ଆସୁଛି ଦେହ ଅଭିମାନ ହିଁ ପରଧର୍ମ ପରଧର୍ମ ଦୁଃଖ ଦିଏ ଆତ୍ମା ସାତଟି ଶକ୍ତି ମାଧ୍ୟମରେ ଯେପରି ଭରପୁର ପୂର୍ଣ୍ଣ ଅଟେ ଏ ସାତଟି ଶକ୍ତିର କୁ ଅନୁଭୂତି କରିବା ପାଇଁ ସେ ତିନୋଟିଙ୍କୁ ଶକ୍ତିକୁ ज भिर सुप्त रूप से सिनोटी शक्ति माध्यम सातट शक्ति र अनुभव गरिपोटि शक्ति कन् मन बुद्धि एवं संस्कार यदि अति गभीर रूपले विचार चिंतन करा जाए तो जना पढु शांति दरकार प्रकृति को मन को नुहेँ ମନ ବୁଦ୍ଧି ସଂସ୍କାର ଏ ତିନୋଟି ଆତ୍ମାର ଶ୍ରେଷ୍ଠ ଗୁଣକୁ ଅନୁଭୂତି କରିବା ପାଇଁ ମାଧ୍ୟମ ଅଟେ ମନ ଦ୍ୱାରା ହିଁ ଆତ୍ମା ଶାନ୍ତିର ଅନୁଭୂତି କରୁଛି ତେଣୁ ମନର ଯେଉଁ ସଂକଳ୍ପ କରିବା ଶକ୍ତି ସେଟା ହିଁ ମନର କାମ ଯେଉଁ ସଂକଳ୍ପ ଦ୍ୱାରା ଅନେକ ପ୍ରକାର ଭାବନା ଉତ୍ପନ୍ନ ହେଉଛି କେତେବେଳେ ସୁଖର କେତେବେଳେ ଦୁଃଖର ମନର କର୍ତ୍ତବ୍ୟ ହିଁ ଅଟେ ସଂକଳ୍ପ କରିବା मन जहाँ संकल्प बुद्धि ताको निर्णय ना सङ्कल्प उचित ना अनुचित ठीक ना, ना भूल जजमेन्ट गरेर पावर बुद्धिर काम किंतु संस्कार संकल्प को बुद्धि निर्णय जोटा ताको उचित लगला ना उचित ना अनुचित जजमेन्ट नेलाप भल सङ्कल्प हौ बा हो, हो प्रैक्टिकल कर्म कलाप ଯେଉଁ ପରିଣାମ ବାହାରୁଛି ସେ ପରିଣାମକୁ ହିଁ ସଂସ୍କାର କୁହାଯାଉଛି କର୍ମର ଫଳକୁ ହିଁ ସଂସ୍କାର କୁହାଯାଉଛି ଏ ତିନୋଟି ସୂକ୍ଷ୍ମ ଶକ୍ତି ଆତ୍ମାର ସୂକ୍ଷ୍ମ ଇନ୍ଦ୍ରିୟ ସମାନ ଆତ୍ମା ରଜା ଏ ସୂକ୍ଷ୍ମ ଶକ୍ତି ତିନୋଟି ମହାମନ୍ତ୍ରୀ କର୍ମୀନ୍ଦ୍ରିୟ ତାର ପ୍ରଜା ଆଜି ବଡ଼ ଦୁଃଖର କଥା ମଣିଷ ଆତ୍ମା ନିଜର ବାସ୍ତବିକ ପରିଚୟକୁ ନ ଜାଣିଥିବା ଫଳରେ ଆଜି ଏଇ ମହାମନ୍ତ୍ରୀର ଅଧୀନସ୍ଥ ମନର ଅଧୀନସ୍ଥ ବୁଦ୍ଧିର ଅଧୀନସ୍ଥ ସଂସ୍କାର ଅଧୀନସ୍ଥ ହୋଇଯାଇଛି କିଛି ନା କିଛି ଅନ୍ୟାୟ ଅତ୍ୟାଚାର କାମ ହୋଇଯାଉଛି ତାପରେ ପରିଣାମ ଅନୁତାପ କରୁଛୁ ଯେହେତୁ ଆଜି ଆତ୍ମା ରଜା ହେଇକି ବି ପ୍ରଜାମାନଙ୍କର ଅଧୀନସ୍ଥ ହୋଇଛି ମନ୍ତ୍ରୀମାନଙ୍କର ଅଧୀନସ୍ଥ ହୋଇଯାଇଛି ତେଣୁ ମନ ବୁଦ୍ଧି ସଂସ୍କାର ଏଇ ମହାମନ୍ତ୍ରୀକୁ ଅଧୀନ କରିବା ପାଇଁ ହେଲେ କିଛି ଶ୍ରେଷ୍ଠ ଚିନ୍ତନ ଦରକାର ସେ ଶ୍ରେଷ୍ଠ ଚିନ୍ତନ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ଅନୁଭବ ପ୍ରାପ୍ତ କରିପାରିବା ତେଣୁ ଆତ୍ମା ଏ ଶରୀରକୁ ପରିଚାଳନା କରିବା ପାଇଁ ଦୁଇଟି ବୃଲ ତାର ମଧ୍ୟମ ସ୍ଥଳର ଭୁକୁଟି ସ୍ଥଳରେ ରହିକି ପରିଚାଳନା କରୁଛି ଅତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ବିନ୍ଦୁ ଯାହାକୁ କି ଆମେ ଏ ନେତ୍ର ଦ୍ଵାରା ଦେଖିପାରିବା ନାହିଁ ଦିବ୍ୟ ଦୃଷ୍ଟି ଦ୍ୱାରା ଅନୁଭବ କରିପାରିବା କିନ୍ତୁ ତା'ର ଆପଣାର ଘର କେଉଁଠି ତା ନିଜ ଘର କେଉଁଠି এ সূর্য চন্দ্র তারা লোক তার মণ্ডল ঠারি উপরে সাঁারি উপরে আকারী দুনিয়া সূক্ষ্ম দুনিয়া তাকারী দুনিয়া যেঠিক কোনসি প্রকার ব্যক্তিবস্তুর দর্শন নাই অখণ্ড জ্যোতিময় তত্ত্ব প্রকাশ হি প্রকাশ প্রশান্তময়ী বাণ সেই বাবরণরে

ব্রহ্মলোক নিবাসী তো পরমাত্ম পিতা বি সেটে রহতেন তো আত্মা মানে সেটে রহম নিজের আপনার ঘর আত্মচিন্তন নিজের স্বরূপ কু মনে পকি জ্যোতির্িদু স্বরূপে নিজকে স্থিত করে আত্ম ভিতর গুণর অন্তর্ধানের অনুভব কলে আত্মার গোটে শক্তির অনুভব হুয়ে কিনা গোটে গোটে গুণর অনুভূতি পিছা অনুভূতি পছরে শক্তি বি অনুভূতি অনেক আত্ম শক্তি স্বরূপ বি অটে সে শক্তি অনুভবের মনোবলী দৃঢ় এবং বড়বান স্বাস্থ্যবান হয়ে পড় আত্মার পরিচয় জাঁয়া সঙ্গে সঙ্গে নিজ পিতা পরমাত্মিহ্ন দরকার মর পিতা কি তা মনে কমিটি পকাইবি যেপর্যন্ত পিতাঙ্কর পরিচয় বিজা परमात्मा भी अजर अमर अविनाशी निराकार ज्योति स्वरूप बिंदु अजन्मा अकर्ता अभोक्ता दिव्य चक्षुर भी बिंदु स्वरूप किंतु गुण एवं शक्ति र सिन्धु बा सहित तुलना छी

তো পরমাত্মা সেই ব্রহ্মলোক নি নিকার পিতা আড়ি র সম্বন্ধক যোড়া যদি চাহুছ তাহলে এটি থাইকি কি আমি বুদ্ধি বড় মনে পকাই পাব যেপরি যা সহ অতিরিক্ত ঘনিষ্ঠ সম্বন্ধ সে ব্যক্তি আমার সম্মুখে পরিচয় যে আপে তাকে আমি মনে পকাই পার বুদ্ধি বড় तर जोप आवश्यकता कन् प्रथमे दरकार परिचय परिचय पर आसुची सम्बन्ध सम्बन्ध पर आसुची स्नेह स्नेह स्नेहपरे आसुची प्राप्ति तो तोगप्रै मुख्य चारो पर चारोट स्तम्भ चारोटी आधार जम्ति स्टुल वा चेयर चारोट स्तम्भ रह परिचय परिचय आधारे संबंध संबंध द्वारा स्नेह एवं स्नेह आधार प्राप्ति ଆଧ୍ୟାତ୍ମିକତାର ଭୂମିକା ଧାର୍ମିକ ବର୍ଗ ସମାଜରେ ନୈତିକତା ଓ ଆଧ୍ୟାତ୍ମିକତାର ବୀଜବୋପନ କରି ପ୍ରାଣୀ ଜଗତରେ ଈଶ୍ୱର ଅନୁଭୂତିର ସ୍ପନ୍ଦନକୁ ସଦାବେଳେ ତେଜିଆନ କରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଅନୁଭୂତିରେ ଭରି ଦେବା ପାଇଁ ଧାର୍ମିକ ବର୍ଗର ମହାସମ୍ମିଳନୀ ପ୍ରତିବର୍ଷ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଥର ପାଇଁ ଅନୁଷ୍ଠିତ ହୁଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଆବୁ ପର୍ବତରେ ପର୍ବତ ଶିଖରରେ ଅବସ୍ଥିତ ଜ୍ଞାନ ସରୋବର ବିଦ୍ୟାପୀଠରେ ଥିବା ୟୁନିଭର୍ସାଲ୍ ହାରମୋନି ହଲ୍ରେ ସମସ୍ତ ଅତିଥିମାନଙ୍କୁ ଆଧ୍ୟାତ୍ମିକ ସଙ୍ଗୀତ ଏବଂ ନୃତ୍ୟ ଦ୍ୱାରା ସ୍ୱାଗତ କରାଯାଏ ଆଧ୍ୟାତ୍ମିକ ଜଗତର ତାରକାମାନେ ନିଜ ନିଜର ଅଭିବ୍ୟକ୍ତି ପ୍ରକାଶ କରିଥାନ୍ତି ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ ପାଞ୍ଚ ଦିନର ରହଣି ସାତ୍ଵିକ ଭୋଜନ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ ରାଜଯୋଗ ଅଭ୍ୟାସ ଦ୍ୱାରା ଆଧ୍ୟାତ୍ମିକ ଶାନ୍ତି ଓ ଗୁଣରେ ସଶକ୍ତ ହୋଇ ଦାଦୀମାଙ୍କର ଆଶୀର୍ବାଦ ନେଇ ସମସ୍ତେ ଫେରିଯାଆନ୍ତି ନିଜ ନିଜ ସ୍ଥାନକୁ ସାଥିରେ ଆଣିଥିବା ଅଭୁଲା ସ୍କୃତିକୁ ବାଣ୍ଟି ଚାଲନ୍ତି ଆବାଳ ବୃଦ୍ଧ ନେତାଙ୍କୁ ଏହିପରି ସମାଜ କଲ୍ୟାଣ କାର୍ଯ୍ୟରେ ଆମେ ନିଜକୁ ସାମିଲ କରିପାରିଲେ ନିଶ୍ଚିତ ରୂପେ ସୁସ୍ଥ ସମାଜ ଗଠନ ହୋଇପାରିବ